Manda Brahmavati Prabhupada Lago Ramaya Bangale Sumavasi Sumavasi Udhana Korando Ramaya Bangale Ramaya Bangale
ଯଜ୍ଞ ପୂର୍ଣ୍ଣାହତି ହୋଇ ସରିଛି ଏବଂ ଆମ ବାଲ୍ୟଲୀଳା ମଧ୍ୟ ଶେଷ ହେଲା। ଶେଷ ହେଲା ପରେ ଆଜି ଆମ ଗାଁର ମା ଭାଇ ଭଉଣୀମାନେ ସମସ୍ତେ ମିଶି ଆଜି ଗୋଟେ ମାନେ ପର୍ବ ଭଳି ଲାଗୁଛି। ଆଉ ଏ ପର୍ବକୁ ପାଳନ କରି ଆଜି ଆମେ ହୋଲି ପର୍ବ ଭଳିଆ ଖେଳଟେ କରିଦେଲୁ। ତେଣୁ ମୋତେ ବହୁତ ଖୁସି ଲାଗୁଛି। ପୁଣି ଆସନ୍ତା ବର୍ଷ ଠିକ୍ ଏଇ ମାସରେ ଆମର ପୁଣି ଏହି ଯଜ୍ଞ ଆରମ୍ଭ ହେବ। ତେଣୁ ଆମ ମା ମାନଙ୍କର ବହୁତ ଖୁସି, ବାପା ମାନଙ୍କର ମଧ୍ୟ ବହୁତ ଖୁସି। ଦୀର୍ଘ 40 ବର୍ଷ ହେଲାଣି ହେଇ ଆସୁଛି, କିନ୍ତୁ କୌଣସି ବର୍ଷ ଆମର ଅବହେଳା ହେଇନାହିଁ, ଆଉ ଅବହେଳା ହେବ ମଧ୍ୟ ନାହିଁ।